ପଦାରେ ପଡ଼ିଲା କି ମହାରଥୀ ପରିବାରର ଫାଟ। ଟିକେଟ୍ ନ ମିଳିବାରୁ ଖପ୍ପା କି ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା। ବରାଦୀ ପରିବାର ଏକର ବାର୍ତ୍ତା ଦେବା ଉଦ୍ୟମ ହେଲା କି ଭଣ୍ଡୁର। ଫାଟରେ ଲେପ ଦେବାକୁ ଉଦ୍ୟମ କଲେ ବରିଷ୍ଠ ବିଜେଡି ନେତା। ପିପିଲି ଉପନିର୍ବାଚନ ପାଇଁ ବିଜେଡି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କଲା ପରେ ମହାରଥୀ ପରିବାରରେ ଫାଟ ନେଇ ଚର୍ଚ୍ଚା। ପୁଅକୁ ଟିକେଟ୍ ମିଳିବା ପରେ ମିସେସ୍ ମହାରଥୀ ନାଖୁସ୍ ଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ପଦାରେ ପଡ଼ିଲା କି ମହାରଥୀ ପରିବାରର ଫାଟ। ବରାଦୀ ପରିବାରର ଏକର ବାର୍ତ୍ତା ଦେବା ଉଦ୍ୟମ ହେଲା କି ଭଣ୍ଡୁର। ଟିକେଟ୍ ନ ମିଳିବାରୁ ଖପା କି ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା। କାରଣ ଗତକାଲି ମହାରଥୀଙ୍କ ଧର୍ମପତ୍ନୀଙ୍କୁ ଭେଟିଥିଲେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ସେ କହିଛନ୍ତି ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା, ତେବେ ପ୍ରତିଭା ଆଶାୟୀ ଥିଲେ ବୋଲି କହିଛନ୍ତି ଦେବୀ। ନିଶ୍ଚୟ ଜଣେ ଆଶାୟୀ ଥିଲେ ଏବଂ ତେଣୁ ମା ପୁଅ ଗୋଟେ ପରିବାରର କଥା ଝିଅ, ତେଣୁ ସେଇଟା ତାଙ୍କର ସେତିକି ମେଣ୍ଟାଲ ସେମାନେ ସେତିକି ଅଛନ୍ତି ଷ୍ଟ୍ରଙ୍ଗ ଏବଂ ସେମାନେ ସବୁ କଥାକୁ ନେଇକିରି କେମିତି, କାରଣ ତାଙ୍କର ଯେ ନେତା ସେଠି ପ୍ରଦୀପ ମହାରଥୀ, ତାଙ୍କ ପରିବାରର ଯେ ହେଡ୍ ଥିଲେ, ସେ ଅକାଳ ବିୟୋଗ ହେଇଛି ଏବଂ ସେ ବିଜୁ ବାବୁ ଏବଂ ନବୀନ ବାବୁଙ୍କର ଘନିଷ୍ଠ ଅନୁଗାମୀ ଥିଲେ ଏବଂ ତାଙ୍କ ମିସେସ୍ ବି ଅନେକ ସମୟରେ ସେଠି ପ୍ରାୟ ମୁଁ ଦେଖିଛି ସାଂସ୍କୃତିକ ବିଶେଷ କରି ସମାବେଶ ଗୁଡ଼ାକରେ ଚାରିଆଡ଼େ ଯୋଗ ଦିଅନ୍ତି, ତେଣୁ ସେମାନେ ଅବିଚ୍ଛେଦ୍ୟ ଭାବରେ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକଙ୍କୁ ଭଲ ପାଆନ୍ତି। ପ୍ରଦୀପ ମହାରଥୀଙ୍କ ଯେହେତୁ ଘରର ମୁରବୀ ଚାଲିଯାଇଛନ୍ତି, ଆଶା ସମସ୍ତ ରହିବା ସ୍ୱାଭାବିକ, କିନ୍ତୁ ସବୁ କଥାକୁ ସୁଧାର ନେଇକରି ଏବଂ ତାକୁ ସେମିତି କିଛି ନାହିଁ ଯେ ଯେଉଁଟା କହିଲେ ଯେ ମନେଇବା କିଏ ରୁଷିଛନ୍ତି ସେଭଳି ନାହିଁ। ଯଦିଓ ମୁହଁ ଖୋଲୁ ନାହାନ୍ତି ବିଜେଡି ନେତା, ତଥାପି ଚର୍ଚ୍ଚା ହେଉଛି ଫାଟରେ ଲେପା ଦେବାକୁ ଉଦ୍ୟମ କରିଥିଲେ ବରିଷ୍ଠ ବିଜେଡି ନେତା। ବରିଷ୍ଠ ନେତା ଦେବୀ ମିଶ୍ର ବୁଝାଇବା ଉଦ୍ୟମ ହେବ କି ସଫଳ, ମା ପୁଅର ଝଗଡ଼ା ପ୍ରଭାବିତ କରିବ କି ଭୋଟରଙ୍କ ମୁଡ୍‌କୁ। କାରଣ ବିଜେପୁର ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତାଙ୍କ ମୁଣ୍ଡରେ ସୁନା କଳସ ଥିଲା। ପାଟକୁରାରେ ବେଦୁଙ୍କ ପତ୍ନୀ ସାବିତ୍ରୀଙ୍କୁ ସୁନା ମୁକୁଟ ମିଳିଥିଲା। ଉଭୟ ରୀତା ଓ ସାବିତ୍ରୀଙ୍କର ପୁଅ ଥିବାବେଳେ ସେମାନଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଏହାକୁ ନେଇ ଖପ୍ପା କି ପ୍ରତିଭା, ଯାହାକୁ ନେଇ ରାଜନୈତିକ ମହଲରେ ବଡ଼ ଉତ୍କଣ୍ଠା। ଏବେ ବଡ଼ ପ୍ରଶ୍ନ, ପ୍ରତିଭା ମୁହଁ ଖୋଲିବେ, କେବେ ଖୋଲିବେ ନା ଖୋଲିବେ ନାହିଁ। ଗଣମାଧ୍ୟମରେ ଦେଖୁଛି, ମୁଁ ତ ମୁଁ ମାସେ ହେଲା ତ ମାନେ ପିପିଲି ବୁଲୁଛି। ଯେଉଁଭଳି ଚିତ୍ରଣ ଆପଣ ଗଣମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି ପିପିଲି ସିଚୁଏସନ୍କୁ, ବାସ୍ତବ ସେୟା ନୁହେଁ। ମୋର ଆପଣମାନଙ୍କୁ ଅନୁରୋଧ, ବାସ୍ତବ ଚିତ୍ରଟା ବାହାରିବା ଦରକାର। ଗତ ନିର୍ବାଚନରେ ସହଜ ସାଧ୍ୟ ନଥିଲା ମହାରଥୀଙ୍କ ବିଜୟ। 2019ରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଠାରୁ ପ୍ରଦୀପ ମହାରଥୀ ମାତ୍ର 15,787 ଭୋଟରେ ବିଜୟୀ ହୋଇଥିଲେ। ସେହି ନିର୍ବାଚନରେ ଆଶ୍ରିତ 72,731 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଦୀପ ମହାରଥୀଙ୍କୁ ମିଳିଥିଲା 88,518 ଖଣ୍ଡ ଭୋଟ। ଅଳ୍ପ ଭୋଟ ବ୍ୟବଧାନରେ ସପ୍ତମ ଥର ଏମ୍ଏଲ୍ଏ ହୋଇଥିଲେ ମହାରଥୀ। ମହାରଥୀଙ୍କ ଅକାଳ ବିୟୋଗ ପରେ ଅନୁକମ୍ପା ମାଆକୁ ଯିବ ନା ପୁଅକୁ, ଚାଲିଥିଲା ବିବାଦ। ଯଦି ମା ପାଟି ନ ଖୋଲି ଚୁପ୍ ରୁହନ୍ତି ବିଜେଡିକୁ ବିପଦ, ଯଦି ବିରୋଧରେ ପାଟି ଖୋଲିଦେଲେ ଦଳକୁ ମହାବିପଦ। ପିପିଲି ବିଜେଡି ପାଇଁ ଏବେ ମର୍ଯ୍ୟାଦାର ପ୍ରଶ୍ନ, ମାତ୍ର ମ୍ୟାଡାମ ମହାରଥୀ ମୁହଁ ଖୋଲିଲେ କ'ଣ ହେବ, ଖେଳ ବିଗିଡ଼ିଯିବ କି? ପିପିଲିର ଦୁର୍ଗା ମାଧବ ପରିଡ଼ାଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।